ଆଗରୁ ଖାଦ୍ୟର ବିଭିନ୍ନ ଉପାଦାନ ବିଷୟରେ ଜାଣିଛ। ଖାଦ୍ୟ ଆମ ପାଇଁ ନିହାତି ଆବଶ୍ୟକ ଏକଥା ମଧ୍ୟ ଜାଣିଛ। ଖାଦ୍ୟ ବିନା କୌଣସି ସଜୀବ ବଞ୍ଚିପାରିବ ନାହିଁ। ସଜୀବ ଭିତରେ ଆମେ ସବୁ ଅଛେ, ପ୍ରାଣୀ ଅଛେ, ଉଦ୍ଭିଦ ସବୁ ଅଛେ। ଯେଭଳି ପ୍ରାଣୀମାନେ ଖାଦ୍ୟ ନ ଖାଇଲେ ଚଳିପାରନ୍ତି ନାହିଁ, ବଢ଼ିପାରନ୍ତି ନାହିଁ, ସେହିଭଳି ଭାବରେ ଉଦ୍ଭିଦ ମଧ୍ୟ ଖାଦ୍ୟ ବିନା ଚଳିପାରିବ ନାହିଁ କି ଚଳି ତ ପାରିବନି। ସେ ତ ଅଚଳ ସ୍ଥିର ରହି ଗୋଟିଏ ଜାଗାରେ ରହିଥାଏ, କିନ୍ତୁ ସେ ବଢ଼ିପାରିବ ନାହିଁ, ଅଥବା ଡେଙ୍ଗା ହୋଇପାରିବନି କି ଶାଖା ପ୍ରଶାଖା ମେଲିପାରିବନି ଏବଂ ମୋଟା ମଧ୍ୟ ହୋଇପାରିବ ନାହିଁ। ଅର୍ଥାତ୍ ସୁସ୍ଥ ସବଳ, ଯେମିତି ମଣିଷ ସୁସ୍ଥ ସବଳ ନିହାତି ଆବଶ୍ୟକ ପଡ଼େ ଖାଦ୍ୟ ପାଇଁ, ଗଛ ପାଇଁ ମଧ୍ୟ ସେହିଭଳି ଭାବରେ ବା ଉଦ୍ଭିଦ ପାଇଁ ମଧ୍ୟ ସେହିଭଳି ଖାଦ୍ୟ ଦରକାର। କାରଣ ସିଏ ବଢ଼ିବ, ଡାଳ ମେଲିବ, ଫଳ ଫୁଲ ଦେବ। ତେବେ ଆଜି ଆମେ ପଢ଼ିବା ଏକ ବିଶେଷ ପାଠ ପଢ଼ିବା, ଯେଉଁଥିରେ ରହିଛି ସୁଷମ ଖାଦ୍ୟ କଥା। ଆମେ ସୁଷମ ଖାଦ୍ୟ ଆଗରୁ ଜାଣିଛେ ଯେ ସୁଷମ ଖାଦ୍ୟ ତାକୁ ହିଁ କହନ୍ତି ଯେଉଁ ଖାଦ୍ୟରେ ସବୁ ପ୍ରକାର ଖାଦ୍ୟ ଉପାଦାନ ରହିଥାଏ। ଯେମିତିକି କହିଲେ, ପ୍ରଥମେ ଆମେ ଆଲୋଚନା କରିଥିଲେ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର, ଯେଉଁ ଭିଟାମିନ୍, ତାପରେ ଆସିଲେ ଆମର ଜଳ ବି ରହିଲା, ଏସବୁ ଖଣିଜ ଲବଣ କଥା ରହିଲା। ଏସବୁ ଖାଦ୍ୟ ସାର ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିଛେ, ତୁମେ ମଧ୍ୟ ପଢ଼ିସାରିଛ। ତେବେ ସୁଷମ ଖାଦ୍ୟ କ'ଣ? ନା ସୁଷମ ଖାଦ୍ୟ ତାକୁ ହିଁ କହିବା ଯେଉଁ ଖାଦ୍ୟରେ ଖାଦ୍ୟର ସମସ୍ତ ଉପାଦାନ ଗୁଡ଼ିକ, ଅର୍ଥାତ୍ ଯେଉଁ 6ଟି ଉପାଦାନ କଥା ଆମେ ଆଲୋଚନା କରିଥିଲେ, ସ୍ନେହସାର, ପୁଷ୍ଟିସାର, ଶ୍ୱେତସାର, ଏ ଯେଉଁ କରିଥିଲେ ଆମେ, ସେଇ 6ଟି ଉପାଦାନ ଉପଯୁକ୍ତ ପରିମାଣରେ ଥିବ ଯଦି, ତାହେଲେ ତାକୁ ଆମେ କହିବା ସୁଷମ ଖାଦ୍ୟ। ହେଲେ ସୁଷମ ଖାଦ୍ୟ କାହିଁକି ଆବଶ୍ୟକ ସେ ବିଷୟରେ ଆମେ ଆଲୋଚନା କରିବା। ଯେ କାହାର ସୁଷମ ଖାଦ୍ୟ କଥା ଆଲୋଚନା କରିବା? ନା ତୁମ ବୟସର ପିଲାମାନଙ୍କ ପାଇଁ ସୁଷମ ଖାଦ୍ୟ କ'ଣ ସେ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଦେଖ, ତୁମ ମୋବାଇଲରେ ଖାଦ୍ୟ ତାଲିକା ଦେଇଛି। ଯେଉଁ ଖାଦ୍ୟ ତାଲିକା ଭିତରେ ଆମେ ଦେଖୁଛେ ତୁମ ବୟସର, ବହିରେ ତୁମକୁ କେତେ ବର୍ଷ? ପଞ୍ଚମ ପଢ଼ୁଛ, 5, 10 ବର୍ଷ, 10, 11 ବର୍ଷ ପିଲା। ତାହେଲେ 10, 11 ବର୍ଷ ପିଲାଙ୍କ ପାଇଁ କ'ଣ କ'ଣ ସୁଷମ ଖାଦ୍ୟ ଦରକାର? ଦେଖ, ପ୍ରଥମେ ଏପଟେ ଦେଇଛି ବାଁପଟ ତାଲିକାରେ ଖାଦ୍ୟ ପଦାର୍ଥ, ତା ଖାଦ୍ୟର ନାଁ। ମଝିରେ ଦେଇଛି ନିରାମିଷାଶୀମାନଙ୍କ ପାଇଁ ଖାଦ୍ୟର ପରିମାଣ, ଯେଉଁମାନେ ଆମିଷ ଖାଉନାହାନ୍ତି, ଏବଂ ଆଉ ରହିଲା ଆମିଷାଶୀମାନଙ୍କ ପାଇଁ ଖାଦ୍ୟର ପରିମାଣ, ଯେଉଁମାନେ ଆମିଷ ଖାଉଛନ୍ତି। ଆମିଷ ଅର୍ଥ ଗୁଡ଼ାକ ନା ଆମର ରହିଲା ମାଛ, ମାଂସ, ଏଇସବୁ କଥା ନାଇଁ। ତାହେଲେ ନିରାମିଷକୁ ମାନେ ହେଲେ, ନିରାମିଷାଶୀକୁ ମାନେ ରହିଲେ ଯେଉଁମାନେ ମାଛ ମାଂସ ଖାଉନାହାନ୍ତି, ଅର୍ଥ ପନିପରିବା ଉପରେ ନିର୍ଭର କରନ୍ତି। ଏବଂ ତାଙ୍କ ଭିତରେ ଆଉ ଗୋଟିଏ ଭଲ ଜିନିଷଟା ଅଛି, ନିରାମିଷ ଯାଉଛି ଆମର କ୍ଷୀର। ତେଣୁ ଏମାନେ କ୍ଷୀରକୁ ପିଇପାରିବେ, କିନ୍ତୁ ଏଇ ଆମିଷାଶୀମାନଙ୍କ ପାଇଁ ସବୁକିଛି ଅଛି। ଠିକ୍ ଅଛି, ଆମେ ଦେଖିବା ବର୍ତ୍ତମାନ, ବେଶୀ ଡେରି କରିବାନି। ଦେଖ, ତମ ତାଲିକାରେ ଦେଖ, ପ୍ରଥମଟି ଖାଦ୍ୟର ପଦାର୍ଥ ନାଁ ହେଉଛି ଚାଉଳ। ଯଦି ଚାଉଳ ଅଛି, ହଁ, ତୁମକୁ ଆଉ ଟିକେ କହି ରଖେ ଯେ ଏଇ ଯେଉଁ ଖାଦ୍ୟ ପଦାର୍ଥ କଥା 2 ଭାଗ କରିଛି, ନିରାମିଷାଶୀ ଆଉ ଆମିଷାଶୀ। କାରଣ ଆମେ ମଣିଷ ସମାଜ ଭିତରେ ରହୁଛେ, କିଏ ଆମିଷ ଖାଇବାକୁ ଭଲ ପାଆନ୍ତି, କିଏ ଆମିଷ ଖାଇବାକୁ ଭଲ ପାଆନ୍ତି ନାହିଁ। ତାହେଲେ ନିରାମିଷ ମାନେ ନା ଯେଉଁମାନେ ବାବାଜୀ ଲୋକ, ସାଧୁ ଲୋକ, ଯେଉଁମାନେ ସାଧୁ ବାବା, ଯେଉଁମାନେ ମଠ ମନ୍ଦିରରେ ରୁହନ୍ତି, ଠାକୁର ପୂଜା କରନ୍ତି। ପୁଣି ସବୁ ଠାକୁର ପୂଜା କରୁଥିବା ଲୋକ ମଧ୍ୟ ବାବାଜୀ ନୁହନ୍ତି। ଯେଉଁମାନେ ସବୁ ସାଧୁ, ସବୁ ଜଙ୍ଗଲରେ ରହୁଛନ୍ତି, ଋଷିମାନେ, ସେମାନେ ସବୁ ନିରାମିଷାଶୀ। ତେଣୁ ସେ ନିରାମିଷାଶୀମାନଙ୍କ ପାଇଁ, ଯେଉଁମାନେ ଖାଦ୍ୟ ଆମିଷ ଜମା ଖାଉନାହାନ୍ତି, ସେମାନଙ୍କ ପାଇଁ ଏଇ ମଝି ଧାଡ଼ିଟି ଆଉ ମଝି ତାଲିକାଟି, ଆଉ ଯେଉଁମାନେ ଆମିଷ ଖାଉଛନ୍ତି ସେମାନଙ୍କର ଏଇ ଡାହାଣ ପଟ ତାଲିକାଟି। ଠିକ୍ ଅଛି, ଆମେ ଦେଖିବା। ଚାଉଳ ନିରାମିଷାଶୀ, ଯିଏ ଆମିଷ ଖାଉନାହିଁ ସେ ଖାଇବ 150 ଗ୍ରାମ। ଆମିଷ ଖାଉଥିବା ଲୋକ ମଧ୍ୟ ଖାଇବ 150 ଗ୍ରାମ। ତାହେଲେ ଚାଉଳ ସମାନ ରହିଲା 150 ଗ୍ରାମ ଲାଗେ। ଅଟା ଯଦି ଖାଇବେ, ଯେ ନିରାମିଷାଶୀ ସିଏ ବି ଖାଇବ 150 ଗ୍ରାମ, ଏବଂ ଆମିଷାଶୀ ମଧ୍ୟ ଖାଇବ 150 ଗ୍ରାମ। ତାହେଲେ ଇଏ ମଧ୍ୟ ସମାନ ରହିଲା, 150 ରହିଲା। ଚାଉଳ 150, ଅଟା ହିଁ 150। ଡାଲି ହେଲା କ'ଣ? ନିରାମିଷାଶୀ ମାନେ ଖାଇବେ 50 ଗ୍ରାମ, ଆମିଷାଶୀ ମଧ୍ୟ ଖାଇବେ 50 ଗ୍ରାମ, ସମାନ ଅଛି। ସବୁଜ ପନିପରିବା, ଆମେ ଯେଉଁ ଆଳୁ, ବାଇଗଣ, ଭେଣ୍ଡି ସବୁ ଖାଉଛେ, ଯେଉଁ ସବୁଜ ପନିପରିବା ଭିତରେ ଆମର ଆସିଲା, ସିଏ ନିରାମିଷାଶୀ ଖାଇବେ 100 ଗ୍ରାମ ଏବଂ ଆମିଷାଶୀ ମଧ୍ୟ ଖାଇବେ 100 ଗ୍ରାମ। ସେଇଭଳି ଭାବରେ ଅନ୍ୟାନ୍ୟ ପନିପରିବା ଯାହା ରହିଲା, ସିଏ 75 ଗ୍ରାମ, ଇଏ ବି ଖାଇବେ 75 ଗ୍ରାମ। ସେମିତି ଫଳ ଯଦି ଖାଇବେ, ଆମିଷାଶୀ ମାନେ ଖାଇବେ 50 ଗ୍ରାମ ଏବଂ ନିରାମିଷାଶୀ ମଧ୍ୟ ଖାଇବେ 50 ଗ୍ରାମ। ସେଭଳି କ୍ଷୀର କଥା ଯଦି ଆମେ କହିବା, ଯେଉଁମାନେ ନିରାମିଷାଶୀ, ଆମିଷ ଖାଉନାହାନ୍ତି, ସେମାନେ ଖାଇବେ 250 ଗ୍ରାମର କ୍ଷୀର ଖାଇବେ, ଏବଂ ଯେଉଁମାନେ ଆମିଷ ଖାଉଛନ୍ତି ସେମାନେ 200 ଗ୍ରାମ କ୍ଷୀର ଖାଇବେ। କାହିଁକି? ନା ଯେହେତୁ ଏମାନେ 50 ଗ୍ରାମ କାହିଁକି କମିଗଲା?
ନା ଯେହେତୁ ଇଏ ଆମିଷ ଖାଉଛି, ମାଛ ମାଂସ ଖାଉଛି, ତେଣୁ କ୍ଷୀରରୁ ତାର 50 ଗ୍ରାମ କାଟି ଦିଆଗଲା ଏବଂ ଏ ଲୋକଟି ଯେ ନିରାମିଷାଶୀ ଲୋକମାନେ 250 ଗ୍ରାମ କାହିଁ ଖାଇଲେ, ନା ଯେହେତୁ ସେ ଆମିଷ ଖାଉନାହାନ୍ତି ତେଣୁକରି ସେ 50 ଗ୍ରାମ ଅଧିକ ଖାଇଲେ। ତାପରେ ଆସିବା କ୍ଷୀର ପରେ 250 ଗଲା। ତାପରେ ଚର୍ବି ଆଉ ତେଲ, ଚର୍ବି ତେଲ ଭିତରେ ଏମାନେ ଆସି ଇଏ ବି 35 ଗ୍ରାମ ଖାଇବ, ନିରାମିଷାଶୀ ଖାଇବେ ଏବଂ ଆମିଷାଶୀ ମଧ୍ୟ ଖାଇବେ 35 ଗ୍ରାମ। ସେଭଳି ଚିନି ଆଉ ବା ଗୁଡ଼, ଆମେ ମିଠା ଖାଉଛେ, ସମସ୍ତେ ଖାଉଛେ, ତାହେଲେ ନିରାମିଷାଶୀ ଖାଇବ 50 ଗ୍ରାମ, ଆମିଷାଶୀ ମଧ୍ୟ ଖାଇବ 50 ଗ୍ରାମ। ସେଭଳି ଭାବରେ ଆଉ କ'ଣ ରହିଲା, ବାକି ମାଛ ମାଂସ କଥା। ମାଛ ମାଂସ ହେଲେ କ'ଣ ହେଲା, ନା ମାଛ ମାଂସ ଯେହେତୁ ଇଏ ନିରାମିଷାଶୀ ଲୋକ ଖାଇବ ନାହିଁ, ତେଣୁ ତାର ଖାଲି ରହିଗଲା ଏବଂ ସେ ମାଛ ମାଂସ ଯେଉଁ ଖାଉଥିବା ଲୋକ ଖାଇବ 30 ଗ୍ରାମ। ଖାଲି ଯେଉଁ 30 ଗ୍ରାମ ଅଧିକ ଖାଇଲା, କିଏ ମାଛ ମାଂସ ଖାଉଛି, କିଏ ଖାଉଛି, ନା ଏଇ ଆମିଷାଶୀ ଲୋକଟି କାହିଁକି ଖାଇଲା 30 ଗ୍ରାମ, ନା ଦେଖ ଏଇଠି ଯେଉଁ କ୍ଷୀର ଯେତେବେଳେ ଖାଇଛି, କ୍ଷୀର ଖାଇଲା ବେଳକୁ ନିରାମିଷାଶୀ ଖାଇଛି 50 ଗ୍ରାମ ଅଧିକା ଖାଇଛି, ଏ 50 ଗ୍ରାମ କମ୍ ଖାଇଛି, ତେଣୁ ଏ 50 ଗ୍ରାମକୁ ମେକଅପ୍ କରିକି ଏଠି ହେଇଛି କେତେ, ସେ 30 ଗ୍ରାମ ମାଛ ମାଂସ ଅଧିକା ଖାଉଛି। ତାହେଲେ ଠିକ୍ ଅଛି ପିଲାମାନେ। ଆଉ ତାପରେ ଅଣ୍ଡା କଥା ଯଦି କହିବା ଆମେ, ଅଣ୍ଡା ହେଉଛି ଯେହେତୁ ଇଏ ଖାଉନାହିଁ, ନିରାମିଷାଶୀ ଲୋକ ଖାଉନାହିଁ ଆମିଷ, ତେଣୁ ଅଣ୍ଡା କଟିଗଲା ଏବଂ ତା ପାଇଁ ଗୋଟିଏ ଅଣ୍ଡା ଆସିଗଲା ଆମିଷାଶୀମାନଙ୍କ ପାଇଁ। କାରଣ ଏଇଠି ଥିଲା ଯେ 50 ଗ୍ରାମର ଫରକ ଥିଲା କ୍ଷୀର ପାଇଁ, 50 ଗ୍ରାମ କ୍ଷୀର ଅଧିକ ଥିଲା, ଖାଉଥିଲା ନିରାମିଷାଶୀ ଲୋକ, ଏ 50 କମ୍ ଖାଉଥିଲା, ତେଣୁ ଏଠି ମାଛ ମାଂସରେ ପାଇଲା 30 ଗ୍ରାମ, ଆଉ ଯେଉଁ 20 ଗ୍ରାମ କଥା ରହିଲା, 20 ଗ୍ରାମ ଏ ଅଣ୍ଡା, ଗୋଟେ ଅଣ୍ଡାରୁ ସେ ପାଇଗଲା। ଏଇଭଳି ଭାବରେ ଦୁଇ ଜଣ ଯେଉଁ ରହିଲେ, ଦୁଇ ପ୍ରକାରର ଲୋକ ରହିଲେ, ନିରାମିଷାଶୀ ଲୋକ ଆଉ ଆମିଷାଶୀ ଲୋକ, ଏଇଭଳି ଭାବରେ ସମାନ ସମାନ ପରିମାଣରେ ଖାଦ୍ୟ ଯଦି ଖାଇବେ ତାହେଲେ ଏହାକୁ ସୁଷମ ଖାଦ୍ୟ କୁହାଯିବ। ତାହେଲେ ଗୋଟିଏ ତମରି ବୟସର ପିଲାମାନଙ୍କ ପାଇଁ, ତମ 10 ବର୍ଷର ପିଲାମାନଙ୍କ ପାଇଁ ଯେଉଁ ସୁଷମ ଖାଦ୍ୟ ତାଲିକାରେ ଦିଆହେଇଛି, ଇଏ ହେଉଛି ସେଇ ତାଲିକା। এই ତାଲିକାକୁ ଆମେ ଧ୍ୟାନ ରଖେଇକି ମନେ ରଖିବା ଏବଂ ଏଇ ଯଦି ଆମେ ପ୍ରତ୍ୟେକ ଦିନ ଖାଦ୍ୟ ଖାଇବା ତାହେଲେ ଆମ ଦେହ ସୁସ୍ଥ ରହିବ, ମନ ସୁସ୍ଥ ରହିବ। ମନ ସୁସ୍ଥ ରହିଲେ ପାଠ ନିଶ୍ଚିତ ଭାବରେ ମନେ ରହିବ ଏବଂ ନିଶ୍ଚିତ ତୁମେ ପରୀକ୍ଷାରେ ଭଲ କାମ କରିବ। ତାହେଲେ ଆଉ ଟିକେ ମନେ ପକାଇଦେବା ପିଲାମାନେ। ଚାଉଳ ଇଏ ହେଲା, ମଝିଟା ହେଉଛି ନିରାମିଷାଶୀମାନଙ୍କ ପାଇଁ, ଇଏ ହେଉଛି ଆମିଷାଶୀମାନଙ୍କ ପାଇଁ। ଦେଖିଦେଲେ ଚାଉଳ 150, ଅଟା 150 ଗ୍ରାମ ଲେଖାଏଁ, ଡାଲି ବି 50 ଗ୍ରାମ ଲେଖାଏଁ, ସବୁଜ ପନିପରିବା 100 ଗ୍ରାମ ଲେଖାଏଁ, ଅନ୍ୟାନ୍ୟ ପନିପରିବା 75 ଗ୍ରାମ, ଫଳ ହେଉଛି 50 ଗ୍ରାମ, କ୍ଷୀର ହେଉଛି ନିରାମିଷାଶୀ ମାନେ 250 ଗ୍ରାମ ଅଥବା 50 ଗ୍ରାମ ଅଧିକା ଖାଇବେ ଏବଂ ଯେଉଁମାନେ ଆମିଷ କରୁଛନ୍ତି ସେମାନେ 50 ଗ୍ରାମ କମ୍ ଅଥବା 200 ଗ୍ରାମ ଖାଇବେ। ଆଉ ବାକି ସବୁ ସମାନ ଅଛି। ଯେମିତିକି ଚର୍ବି ହେଲା 35 ବା ତେଲ 35 ଗ୍ରାମ, ଚିନି ଗୁଡ଼ 50 ଖାଇବେ। ଯେହେତୁ ଇଏ 50 ଗ୍ରାମ କମ୍ ଖାଇଛି, ନିରାମିଷାଶୀ ଲୋକ ଖାଇଛି 50 ଗ୍ରାମ, କ୍ଷୀର କମ୍ ଖାଇଛି, ସେ 50 ଗ୍ରାମ ପାଇଁ ମେକଅପ୍ କରିଛି କେତେ, ନା ମାଛ ମାଂସ ଖାଇଲେ 30 ଗ୍ରାମ ଅଧିକା ଖାଇବ ଏବଂ ଅଣ୍ଡା ଗୋଟିଏ ଖାଇବ। ତାହେଲେ ଏ ସମସ୍ତ ପାଇଁ ସମାନ ଭାବରେ ସୁଷମ ଖାଦ୍ୟ ହେଇଯିବ। ଠିକ୍ ଅଛି ପିଲାମାନେ, ଆଜିର ପାଠ୍ୟକ୍ରମଟି ଏହି ସୁଷମ ଖାଦ୍ୟର କଥାଟି ଆମେ ଏଠି ରଖିବା। ଯେ ପୁଣି ଥରେ କହିଦେବି, ସୁଷମ ଖାଦ୍ୟ କାହାକୁ କହିବା, ନା ଯେଉଁ ଖାଦ୍ୟର 6ଟି ଯାକ ଉପାଦାନ ଯଥା ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଏଇ ଯେଉଁ ଗୁଡ଼ିକ ଅଛି ଆମର, ଯେଉଁ ଖଣିଜ ଲବଣ, ଜଳ, ଏସବୁ ଯେଉଁ ଅଛି, ତେଣୁ ଏଇ 6ଟି ଉପାଦାନ ଯଦି ଏ ଖାଦ୍ୟ ଭିତରେ ସମାନ ପରିମାଣରେ ବା ଉପଯୁକ୍ତ ପରିମାଣରେ ରହିଲା, ତାକୁ ଆମେ କହିଲେ ସୁଷମ ଖାଦ୍ୟ। ଆଉ ଏହି ସୁଷମ ଖାଦ୍ୟ ଭିତରେ ତୁମେମାନେ ଟିକେ ମନେ ରଖିଥିବ, ଗୋଟିଏ ହେଉଛି ସୁଷମ ଖାଦ୍ୟ। ଯେ ଦେଖ ଏଠି ସେ କହିଛି ଯେ ବୟସ ଅନୁସାରେ ଶରୀର ପାଇଁ ଯେଉଁ ସବୁ ଖାଦ୍ୟ, ବୟସ ଅନୁସାରେ ଶରୀର ପାଇଁ ଯେଉଁ ସବୁ ଖାଦ୍ୟ ଯେତିକି ପରିମାଣ ଦରକାର ହୁଏ, ସେହି ଖାଦ୍ୟ ଗୁଡ଼ିକର ସମଷ୍ଟିକୁ କୁହାଗଲା ସୁଷମ ଖାଦ୍ୟ। ତେଣୁକରି ସବୁ ବୟସର ଲୋକମାନଙ୍କୁ କ୍ଷୀର ପିଇବାକୁ କାହିଁକି କୁହାଯାଏ ବୋଲି କୁହାଯାଇଛି, ଅର୍ଥ କ୍ଷୀରରେ ସବୁ ପ୍ରକାର ଉପାଦାନ ଭରପୁର ଅବସ୍ଥାରେ ରହିଛି, ଯାହାକୁ ଆମେ ପିଲାଦିନେ ସମସ୍ତେ ଖାଇଛେ, ନିଶ୍ଚିତ ଖାଇଛେ ଏବଂ ଏବେ ମଧ୍ୟ ବଡ଼ ହେଲା ପରେ ମଧ୍ୟ ଆମେ କ୍ଷୀରଟି ଖାଇଥାଉ। କାହିଁକି, ରୋଗ ହେଲେ ମଧ୍ୟ ଆମେ କ୍ଷୀର ଖାଇଥାଉ। କାହିଁକି, ନା ସବୁ ପ୍ରକାର ଉପାଦାନ, ଖାଦ୍ୟର ଉପାଦାନ କ୍ଷୀରରେ ରହିଥାଏ। ତାହେଲେ ପିଲାମାନେ, ଆଜିର ପାଠ୍ୟକ୍ରମକୁ ସୁଷମ ଖାଦ୍ୟର ଯେଉଁ ପ୍ରସଙ୍ଗ ଥିଲା ତାହାକୁ ଆମେ ଏଠି ଶେଷ କରିବା। ଧନ୍ୟବାଦ।